हेलो एवरीवन ମୁଁ ଆପଣଙ୍କ ପ୍ରିୟ କୌଶିକ ପୁଣି ଗୋଟେ ନ୍ୟୁ ଲେଟେଷ୍ଟ ଅପଡେଟ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ହେଉଛି ରେସନ କାର୍ଡ଼ର ଲେଟେଷ୍ଟ ନ୍ୟୁ ଫିଚର୍ସ ଉପରେ, ଯାହାକି ଇକେୱାଇସିର ଆପଣଙ୍କର ଡେଟ୍ ଅଲରେଡ଼ି ବଢ଼ି ସାରିଛି ଏବଂ ଆପଣଙ୍କୁ ଆଜି ନ୍ୟୁ ଲିଷ୍ଟ କେବେ ଆସୁଛି ଏବଂ କେବେ କେଉଁମାନଙ୍କର ରିଜେକ୍ଟ ଲିଷ୍ଟ ଆପଣ ଜାଣିପାରିବେ, କେମିତି ଚେକ୍ କରିପାରିବେ ତା ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଦେବି। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ତ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଆଜିକାର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଦେଖନ୍ତୁ ରେସନ କାର୍ଡ଼ ଯଦି ଆପଣଙ୍କର ଅଛି, ଆପଣ ରେସନ କାର୍ଡ଼ରେ ଯଦି ଆପଣ ବେନିଫିଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନିହାତି ଭାବରେ ରେସନ କାର୍ଡ଼ର ଇକେୱାଇସି କରିବା ପାଇଁ ଆବଶ୍ୟକତା ରହିଛି। ବର୍ତ୍ତମାନ ସମୟରେ ଯାହା ଲେଟେଷ୍ଟ ଅପଡେଟ୍ ଆସିସାରିଛି, ରେସନ କାର୍ଡ଼ର ଇକେୱାଇସି ଆପଣ ଯଦି ନ କରୁଛନ୍ତି, ତେବେ ଆପଣଙ୍କୁ ବହୁତ ସାରା ବେନିଫିଟ୍ ବଞ୍ଚିତ ହେବା ପାଇଁ ପଡ଼ିବ। ଯେପରି ଆପଣ ଜାଣିଥିବେ ମେଡ଼ିକାଲ କ୍ଷେତ୍ରରେ ରେସନ କାର୍ଡ଼ର ବହୁତ ସାରା ଭୂମିକା ରହିଛି। ଯେମିତିକି ଆପଣ ମେଡ଼ିକାଲ ଯଦି ଯେକୌଣସି ମହିଳା କିମ୍ବା ପୁରୁଷମାନେ ମେଡ଼ିକାଲରେ ଆପଣ କୌଣସି ବି ଆଡ଼ମିସନ୍ ହେଉଛନ୍ତି, କୌଣସି ବି ଆପଣଙ୍କ ଦରକାର ହେଉଛି, ତେବେ ଆପଣ ତୁରନ୍ତ ଆପଣଙ୍କର ନିହାତି ଭାବରେ ହେଲ୍ପଫୁଲ୍ ହେବ ରେସନ କାର୍ଡ଼ର। ଆପଣ ଯଦି ଥିବ ତ ଆପଣଙ୍କୁ ନିହାତି ଭାବରେ ହେଲ୍ପଫୁଲ୍ଟି କରିବ। ଏବଂ ଯଦି ଆପଣଙ୍କର ରେସନ କାର୍ଡ଼ଟି ନାହିଁ, ତେବେ ଆପଣଙ୍କୁ ତ ଅଲଗା କଥା, ଯଦି ରେସନ କାର୍ଡ଼ଟି ଅଛି ତା ଦ୍ୱାରା ବହୁତ ପ୍ରକାର ବେନିଫିଟ୍ ପାଇପାରୁଛନ୍ତି। ଏବଂ ତାପରେ ହେଉଛି ନେକ୍ସଟ ହେଉଛି ଆପଣଙ୍କର ଦେଖନ୍ତୁ, ଆପଣ ଯଦି ରେସନ କାର୍ଡ଼ଟି ରହିଛି, ବର୍ତ୍ତମାନ ସମୟରେ ଯାହା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନ୍ୟୁ ଅପଡେଟ୍ ଆସିସାରିଛି, ସେ ଅପଡେଟ୍ ମାଧ୍ୟମରେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବେନିଫିଟ୍ ପାଇପାରିବେ। ଯଦି ଆପଣଙ୍କ ଘରେ 2ଟି କି 3ଟି ରେସନ କାର୍ଡ଼ ଥିବ, ଯଦି ଆପଣ ବାପା ପାଇଥିବେ କିମ୍ବା ଆପଣ ପୁଅମାନେ ପାଇନଥିବେ ଘରଟି, ତ ସେମାନେ ମଧ୍ୟ ପାଇବାର ସୁଯୋଗ ବହୁତ ସାରା ରହିଛି, ବୁଝିଲେ କି। ଏବଂ ଦେଖନ୍ତୁ ବର୍ତ୍ତମାନ ସମୟରେ ଯେଉଁମାନେ ନ୍ୟୁ ରେସନ କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ତ ରେସନ କାର୍ଡ଼ କେବେ ଆସିବ ତା ଠିକ୍ ଠିକଣା ନାହିଁ। କାହିଁକି ନା ଦେଖନ୍ତୁ 10 ଲକ୍ଷ ପାଖାପାଖି ଲୋକଙ୍କର ରେସନ କାର୍ଡ଼ ନ୍ୟୁ ଆପ୍ଲାଏ ହେଇଛି, ସେମାନଙ୍କର ଯାଞ୍ଚ ହେଲା ପରେ ସେମାନଙ୍କର ପୁଣି ରେସନ କାର୍ଡ଼ଟିକୁ ଇସ୍ୟୁ କରାଯିବ। ଏବଂ ଆପଣମାନଙ୍କୁ ଯଦି ଯେଉଁମାନେ ବି ରେସନ କାର୍ଡ଼ ପାଇନାହାନ୍ତି, ସେମାନେ ଓଡ଼ିଶା ବାହାରେ ରହିଛନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନାଟି ରହିଛି। ରେସନ କାର୍ଡ଼ ଆପଣ ତୁରନ୍ତ ଇକେୱାଇସି କରିନିଅନ୍ତୁ, ଯାହାଫଳରେ କି ଆପଣମାନେ ବେନିଫିଟ୍ ନିହାତି ପାଇପାରିବେ। ଯଦି ଓଡ଼ିଶାରେ ଅଛନ୍ତି ତ କରିବା ପାଇଁ ଭଲ ଇଜି ହେବ। ଯଦି ବାହାରେ ଅଛନ୍ତି, ଆପଣ କୌଣସି ଡିଲର ପାଖକୁ ଯାଇକି ଆପଣଙ୍କର ଥମ୍ବରେ ଇମ୍ପ୍ରେସ୍ ଦେବେ, ନହେଲେ ଆପଣଙ୍କର ଆଇ ସ୍କାନ୍ କରିକି ମଧ୍ୟ ଆପଣଙ୍କ ରେସନ କାର୍ଡ଼ର ଇକେୱାଇସିଟି ଆରାମସେ ଆସାନିସେ କରିଦେଇ ପାରିବେ, ତାର ବେନିଫିଟ୍ ପାଇପାରିବେ। ଏବଂ ଦେଖନ୍ତୁ ଯେଉଁ ଫର୍ମୁଲାଟା ଆପଣଙ୍କୁ କହୁଛି, ତ ରେସନ କାର୍ଡ଼ର ଇକେୱାଇସି କରିବା ଦ୍ୱାରା ଆପଣ କ'ଣ କ'ଣ ବେନିଫିଟ୍ ପାଇବେ ତ ଜାଣିପାରିବେ। ଯଦି ଆପଣ ଏଇ କ୍ରାଇଟେରିଆ ଭିତରେ ଆସୁଥିବେ, ତ ଆପଣ ରେସନ କାର୍ଡ଼ରୁ ପାଇବାର ବଞ୍ଚିତ ହେବେ। କ୍ରାଇଟେରିଆ ଗୁଡ଼ିକ 12 ପ୍ରକାର ଅଛି, ଆପଣ ଗୋଟେ ଗୋଟେ ମୁଁ ଡିଟେଲ୍ସ ଭାବରେ ଡିସ୍କସ୍ କରିବି। ଯଦି ଆପଣ ଗ୍ରାମ ଅଞ୍ଚଳରେ ବସବାସ କରୁଥିବେ, ତେବେ ଆପଣଙ୍କ ବାର୍ଷିକ ଆପଣ ଯଦି ବାର୍ଷିକ 2 ଲକ୍ଷ ଟଙ୍କାରୁ ଅଧିକ ଆପଣଙ୍କର ଇନକମ୍ ଥିବ, ତ ଆପଣ ପାଇବାର ବଞ୍ଚିତ ହେବେ। ଯଦି ଆପଣ ସହରରେ ବସବାସ କରୁଥିବେ, ଯଦି ଆପଣଙ୍କର ବାର୍ଷିକ ଇନକମ୍ 3 ଲକ୍ଷରୁ ଏଭବ୍ ଥିବ, ତେବେ ଆପଣ ପାଇବା ପାଇଁ ବଞ୍ଚିତ ହେବେ। ଏବଂ ଦେଖନ୍ତୁ ଯଦି ଆପଣଙ୍କ ଘରେ କୌଣସି ବି ସରକାରୀ ଚାକିରି କିମ୍ବା ଗଭର୍ଣ୍ଣମେଣ୍ଟ ଚାକିରି ହିତାଧିକାରୀ ଅଛନ୍ତି, ସେମାନେ ଯଦି ଯେକୌଣସି ଲୋକ ବାପା ମା କିମ୍ବା ଭାଇ ଭଉଣୀ ଅଛନ୍ତି, ତେବେ ଆପଣ ଯଦି ତାଙ୍କର ଫ୍ୟାମିଲି ମେମ୍ବର ଅଛନ୍ତି, ତ ଆପଣଙ୍କ ରେସନ କାର୍ଡ଼ଟି କଟିଯିବ। ଆପଣ କରିବାର କିଛି କୌଣସି ଆବଶ୍ୟକତା ନାହିଁ, ତ ଆପଣ କାର୍ଡ଼ଟିରେ ସରେଣ୍ଡର କରିଦେଇପାରିବେ। ଏବଂ ଦେଖନ୍ତୁ ବର୍ତ୍ତମାନ ସମୟରେ ଯାହା ଯଦି ଆପଣଙ୍କର 300 ୟୁନିଟ୍ ଲାଇନ୍ ବିଲ୍ ଆସୁଛି, ତ 300 ୟୁନିଟ୍ ଲାଇନ୍ ବିଲ୍ ଆପଣଙ୍କ ମାସକୁ ଆସୁଛି, ଆପଣ ଯଦି ଏସି ବେଶୀ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କର ରେସନ କାର୍ଡ଼ଟି ମିଳିପାରିବ ନାହିଁ। କାରଣ ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ଯାହାକି ଅପଡେଟ୍ ରହିଛି, 12ଟି କ୍ରାଇଟେରିଆ ଭିତରେ ଆପଣ ଆସିଥିଲେ, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ରେସନ କାର୍ଡ଼ରୁ ବଞ୍ଚିତ ହେବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ ଯେଉଁ ନେକ୍ସଟ ହେଉଛି ଆପଣଙ୍କର ଏସି ଏୟାର କଣ୍ଡିସନ ଯଦି ଆପଣଙ୍କ ଘରେ ରହିଥିବ, ତେବେ ଆପଣ ପାଇବା ପାଇଁ ବଞ୍ଚିତ ହେବେ। ତାପରେ ନେକ୍ସଟ ହେଉଛି 3 ଚକିଆ ଯାନ, କୌଣସି ଲାଇସେନ୍ସ ପ୍ରାପ୍ତ ଗନ୍ କିମ୍ବା ଲାଇସେନ୍ସ ପ୍ରାପ୍ତ ଅସ୍ତ୍ରଶସ୍ତ୍ର ଯଦି ଆପଣ ଘରେ ୟୁଜ୍ କରୁଥିବେ, ତ ତେବେ ବି ଆପଣ ପାଇବା ପାଇଁ ବଞ୍ଚିତ ହେବେ ରେସନ କାର୍ଡ଼ର ସାମଗ୍ରୀ, ବୁଝିଲେ କି। ଏବଂ ଦେଖନ୍ତୁ ଯଦି ଆପଣ କୌଣସି ବି ସରକାରୀ କ୍ଷେତ୍ରରେ ଆପଣଙ୍କର ଯଦି ଇନକମ୍ ଟ୍ୟାକ୍ସ ଦେଉଥିବେ, ଯଦି ମାସକୁ ମାସ ଆପଣଙ୍କର ଭରୁଥିବେ, ତେବେ ଆପଣ ପାଇବା ପାଇଁ ବି ବଞ୍ଚିତ ହେବେ। ଏଇଭଳିଆ କିଛି କ୍ରାଇଟେରିଆ 12 ପ୍ରକାର ଥିଲା, ଯେଉଁଟାକି ଆପଣ ଜାଣି ରଖିବା ନିହାତି ଭାବରେ ଆବଶ୍ୟକତା ରହିଛି, ଯେଉଁଟାକି ଆପଣଙ୍କୁ ବେନିଫିଟ୍ ହେବା ସହିତ ଆପଣଙ୍କ ସାଙ୍ଗସାଥି କିମ୍ବା ଆପଣଙ୍କର ମେମ୍ବର୍ସକୁ ସବୁ ବେନିଫିଟ୍ ହେଇପାରିବ। କାରଣ ଦେଖନ୍ତୁ ଏ ଭିଡ଼ିଓଟି ସମସ୍ତଙ୍କ ପାଇଁ ଏଲିଜିବଲ୍ ଅଟେ, ସମସ୍ତଙ୍କୁ ସେୟାର କଲା ମାତ୍ରେ ହିଁ ଆପଣଙ୍କର ବେନିଫିଟ୍ ସେମାନେ ଜାଣିପାରିବେ। ତ ନେକ୍ସଟ ଆପଣଙ୍କର ହେଉଛି ଆପଣ କେମିତି ପାଇପାରିବେ। ଯଦି ଆପଣ ରେସନ କାର୍ଡ଼ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ଜମି 5 ଏକରରୁ କମ୍ ଥିବ, ଆପଣଙ୍କର 5 ଏକର ଯଦି କମ୍ ଅଛି, ତେବେ ଆପଣ ନିହାତି ଭାବରେ ରେସନ ପାଇବା ପାଇଁ, ଯଦି ମାସକୁ ଆପଣଙ୍କର 15,000 କମ୍ ଇନକମ୍ ହେଉଛି, ତେବେ ଆପଣ ଆରାମସେ ରେସନ କାର୍ଡ଼ଟି ପାଇପାରିବେ। ଏବଂ ଦେଖନ୍ତୁ ସେହିପରି ଲେଟେଷ୍ଟ ଅପଡେଟ୍ ଯାହା ରହିଛି, ଫେବୃଆରୀ ମାସ 15 ତାରିଖ ପର୍ଯ୍ୟନ୍ତ ଆମ ଡେଟ୍ ରହିଥିଲା, ଯାହାକି ଇକେୱାଇସିର ଶେଷ ଡେଟ୍ ଥିଲା। ବର୍ତ୍ତମାନ ସହ ତାହା ବଢ଼ିକି ମାର୍ଚ୍ଚ ମାସ, ଆପଣ ଜାଣିଥିବେ ମାର୍ଚ୍ଚ ମାସ ଶେଷ ପର୍ଯ୍ୟନ୍ତ ଯାଇଛି, ଡେଟ୍ଟି ଏକ୍ସଟେଣ୍ଡ ହେଇଛି। ଏଇ ଡେଟ୍ ଦ୍ୱାରା ଆପଣ 15 ଦିନ ଏ ମାସର ଏବଂ ଆର ମାସର ଗୋଟେ ମାସ ଫୁଲ୍ ଆପଣଙ୍କ ହାତରେ ସମୟ ରହିଛି, ମହଲତ ରହିଛି, ଯେ ଆପଣ ଆରାମସେ ଯାଇକି ଇକେୱାଇସିଟି ଭରି ଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ବେନିଫିଟ୍ ବହୁତ ପ୍ରକାର ହେଇପାରିବ। ଏବଂ ଆଗକୁ ରେସନ କାର୍ଡ଼ ମାଧ୍ୟମରେ ବହୁତ ପ୍ରକାର ହିଁ ବେନିଫିଟ୍ ଆସୁଛି। ଡିଟେଲ୍ସ ଇନଫର୍ମେସନ୍ ମୋ ଭିଡ଼ିଓରେ ବନେଇ ରୁହନ୍ତୁ, ଆପଣ ଟୋଟାଲ୍ ପାଇପାରିବେ। ଲାଇକ୍ ଏବଂ ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ ଏବଂ ସବୁବେଳେ କମେଣ୍ଟରେ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟି ଦେଖୁଛନ୍ତି, ତ ଟୋଟାଲ୍ ଭାବରେ ଡିସ୍କସ୍
କରିକି ଟିକେ କହିଦେବେ ଯେ ମୁଁ ଏଇ ଜିଲ୍ଲାରୁ ଆପଣଙ୍କ ଭିଡ଼ିଓ ଭ୍ୟୁ କରୁଛି, ତ ମୁଁ ନିହାତି ଜାଣିପାରିବି ଯେ ଆପଣଙ୍କୁ ବି ଜିଲ୍ଲାରେ କ'ଣ ବେନିଫିଟ୍ ଅଛି, ଆପଣଙ୍କ ଜିଲ୍ଲାରେ କ'ଣ ନୂଆ ନିୟମ ଆସିଲା ତାହା ମଧ୍ୟ ଭିଡ଼ିଓ କରିକି ଆପଣଙ୍କୁ ଜଣାଇ ଦେଇପାରିବି। ଏବଂ ଦେଖନ୍ତୁ ବର୍ତ୍ତମାନ ଯାହା ଆପଣଙ୍କୁ ସୂଚନା ଦେଉଥିଲି ଯେ ରେସନ କାର୍ଡର ଇକେୱାଇସି ଡାଟା ଅପଡେଟ୍ ପହଞ୍ଚି ସାରିଛି ଏବଂ ଆପଣଙ୍କ ପାଇଁ ନିହାତି ଖୁସି ବିଷୟ, ଯେଉଁମାନେ ଅପେକ୍ଷା କରୁଛନ୍ତି 10 ଲକ୍ଷ ପାଖାପାଖି ଲୋକ ରେସନ କାର୍ଡରେ ଇକେୱାଇସି ପାଇବା ପାଇଁ, ସେମାନେ ନିହାତି ଭାବରେ ତାଙ୍କୁ ଏଇଟା ଟିକେ ଦୁଃଖ ଲାଗିବ, କାରଣ ଦେଖନ୍ତୁ ବହୁତ ଟିକେ ସମୟ ଲେଟ୍ ହେଉଛି, ସେମାନେ ବି ବହୁତ ଦିନ ହେଲା ଅପେକ୍ଷା ରହିଛନ୍ତି, ତ ସେମାନଙ୍କର ବି ନିହାତି ଅଳ୍ପ ଦିନ ଭିତରେ ତାଙ୍କର ବି ରେସନ କାର୍ଡର ଯେଉଁ ନ୍ୟୁ ଭର୍ସନ ଆସିଲା ପରେ ସେମାନଙ୍କର ବି ଇସ୍ୟୁ ହେଇଯିବ ରେସନ କାର୍ଡଟି, ଏହା ତ ନିହାତି ଭାବେ ସତ୍ୟ। ଏବଂ ଦେଖନ୍ତୁ ବର୍ତ୍ତମାନ ସମୟରେ ଅପଡେଟ୍ ଦ୍ୱାରା ଆପଣଙ୍କୁ ଯେଉଁ ଭିଡ଼ିଓଟି ମୁଁ ଜଣାଇଲି ଯେ ଏ ପ୍ରକାର ପ୍ରୋବ୍ଲେମ୍ ଅଛି, ଏ ପ୍ରକାର ଆପଣ ସଲ୍ୟୁସନ୍ କରିପାରିବେ, ତ ଡିଟେଲ୍ସ ଆପଣ ସମସ୍ତଙ୍କୁ ସେୟାର ମଧ୍ୟ ଭିଡ଼ିଓଟି କରିଦେଇପାରିବେ, ଯାହାଫଳରେ ସେମାନେ ମଧ୍ୟ ଜାଣିକି ଉପକୃତ ହେଇପାରିବେ ଯେ ରେସନ କାର୍ଡର ବେନିଫିଟ୍ ପୁଣି ଆପଣଙ୍କୁ କ'ଣ କ'ଣ ମିଳିବା ପାଇଁ ଯାଉଛି। ଏବଂ ବେଶୀ ବେନିଫିଟ୍ ହେଉଛି ମେଡ଼ିକାଲ କ୍ଷେତ୍ରରେ, ମେଡ଼ିକାଲ କ୍ଷେତ୍ରରେ ଆପଣଙ୍କୁ ରେସନ କାର୍ଡ ଥିବ ବହୁତ ସାରା ବେନିଫିଟ୍ ହେଇପାରୁଛି ଏବଂ ଘର ନିହାତି ନିହାତି ଘର ଆପଣ ପାଇପାରିବେ। ତ ଏପରି ଲେଟେଷ୍ଟ ଅପଡେଟ୍ ରହିଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି ଲାଇକ୍ ସେୟାର ଏବଂ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିକୁ ସମସ୍ତଙ୍କୁ ସେୟାର କରିଦେଇକି ଅପଡେଟ୍ଟି ମଧ୍ୟ ନିହାତି ଜଣାଇପାରିବେ। ତ ଥ୍ୟାଙ୍କ ୟୁ ଟୁ ୱାଚ୍ ଦିସ୍ ଭିଡ଼ିଓ। ଜୟ ଜଗନ୍ନାଥ।